ମୁଁ 10ରେ ରଖିଥିଲି 84% ଆଉ ମନ୍ଦିର ପ୍ରଶାସନ ସେଥିପାଇଁ ମୋତେ ସମ୍ମାନିତ ମୋତେ କ'ଣ ବହୁତ ଲୋକ ପିଲାଙ୍କୁ ଆହୁରି ସମ୍ମାନିତ କରିଛି ଆଉ ଏମିତି ଯଦି ଆମ ଉପରେ ଏମିତି ବିଶ୍ୱାସ ରଖିବେ ଆଉ ଆମେ ଆମକୁ ଆଗରୁ ଆହୁରି ଏମିତି ଅପରଚୁନିଟି ମିଳିବ ତ ଆମେ ଆହୁରି ଆଗକୁ ବଢ଼ିପାରିବୁ ଓ ଧନ୍ୟବାଦ ହଁ ଆମେ ଗୋଟେ ସେବାଦଘରର ପିଲା ହିସାବରେ ଆମକୁ ଏମିତି ପ୍ରୋତ୍ସାହନ ଦେଇଛନ୍ତି ତ ଆମକୁ ବହୁତ ଖୁସି ଲାଗୁଛି ହଉ ଆମେ ଆମ ଉପରେ ଏମିତି ଏମିତି ଆଶା କରିଥିଲେ ଆମେ ଆଗକୁ ଆହୁରି ବଢ଼ିବୁ ମୁଁ ଇଣ୍ଟେରିୟର ଡିଜାଇନର ହେବା ପାଇଁ ଚାହୁଁଛି ଆଉ ଆଗକୁ ଏମିତି ବଢ଼ିବୁ ଆଜ୍ଞା ଆପଣଙ୍କ ଏଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରସ୍କୃତ ହେଲା ଉପରେ କେତେ ଉତ୍ସାହିତ ବହୁତ ଉତ୍ସାହିତ ମୁଁ ବହୁତ ଖୁସି ଅଛି ଆଉ ଏମିତି ଆଗକୁ ଆହୁରି ଭଲ ପରସେଣ୍ଟେଜ୍ ରଖିକି ଏମିତି ଖୁସି ସ୍ପେସିଫିକଲି ଆମର ସେବକ ବନ୍ଧୁମାନଙ୍କର ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ ଗୋଟେ ଛାତ୍ରବୃତ୍ତି ଯୋଜନା ଗତ ବର୍ଷ ଆରମ୍ଭ କରାହୋଇଥିଲା ସେଇଟା ଆଜି ପ୍ରଥମ ଥର ପାଇଁ ସେ ଛାତ୍ରବୃତ୍ତିକୁ ଆମେ ଦେଇଛୁ ସମସ୍ତଙ୍କୁ ଦେଇଛୁ ସେ ଭିତରେ ଆମର ଦୁଇଟା ଜିନିଷ ଥିଲା ଗୋଟେ ଥିଲା କି ପ୍ରଥମ 3ଟା ପୁଅ ଓ 3ଟା ଝିଅ ଯେଉଁ ବି ହାଇଏଷ୍ଟ ମାର୍କ ରଖିବେ ସେମାନଙ୍କୁ ଆମେ 50,000 ଟଙ୍କାର ଗୋଟେ ଆପ୍ଲିକେସନ୍ ଦେବୁ ପ୍ଲସ୍ ଯିଏ 70%ରୁ ଅଧିକା ସମସ୍ତେ ଯେତେ ବି ରଖିବେ ସମସ୍ତଙ୍କୁ 10,000 ଟଙ୍କାର ଗୋଟେ ଗୋଟେ ଆମ ତରଫରୁ ମ୍ୟାରିଟ୍ ଦିଆଯିବ ସେହି ହିସାବରେ ଆଜି 5 ଜଣଙ୍କୁ ଆମେ 50,000 ବାକି 9 ଜଣଙ୍କୁ ଆମେ 10,000 ଦେଇଛୁ ଏଇଟା ଗୋଟେ ଛୋଟିଆ ପ୍ରୟାସଟା ଆରମ୍ଭ କରାହେଇଛି ତାକୁ ଦେଖିକରି ଯଦି ଆମକୁ ଅଧିକା ଆସନ୍ତା ସମୟରେ ଶିକ୍ଷାର ବିକାଶ ପାଇଁ କିଛି ଛାତ୍ରବୃତ୍ତି ଦେବାକୁ ପଡ଼ିବ ତ ଆମେ ନିଶ୍ଚିତ ପାଇଁ ବ୍ୟବସ୍ଥା କରିବୁ।